ମୁଁ ଟିକେଲାଲ ସାହୁ କଳାହାଣ୍ଡି ବିଜୁ ଜନତା ଦଳ ସେକ୍ରେଟାରୀ। ମୁଁ ଆଗାମୀ ନୂତନ ବର୍ଷ 2022 ପାଇଁ କଳାହାଣ୍ଡିବାସୀ ସମସ୍ତଙ୍କୁ ଅନ୍ତର ସହିତ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ବିଶେଷ କରି ଭବାନୀପାଟଣା ସଦର ଜିଲ୍ଲା ପରିଷଦ ଜୋନ୍ ନମ୍ବର 4 ସମସ୍ତ ମା ଭଉଣୀ ପ୍ରତ୍ୟେକ ଭୋଟର୍ସକୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଆଗକୁ କେମିତି ଆମେ ଓମିକ୍ରନକୁ ଲଢ଼ିବା ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଧୈର୍ଯ୍ୟ ସହିତ ଆଗକୁ ସତର୍କତା ଅବଲମ୍ବନ କରି ଆମ ଜୀବନକୁ ଅତିବାହିତ କରିବା ସେଥିପାଇଁ ଆପଣଙ୍କୁ ପୁଣି ଥରେ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ କଳାହାଣ୍ଡିବାସୀଙ୍କୁ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ କେମିତି ଉପହାର ସ୍ୱରୂପ 36 ଜୋନ୍ରେ ଜିତେଇ କରି ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ତାଙ୍କୁ ଉପହାର ଦେଇକରି ସଫଳ ମଣ୍ଡିତ ହେବା ସେଥିରୁ କହି ମୁଁ ଆପଣଙ୍କୁ ପୁଣି ଥରେ ଶୁଭେଚ୍ଛା ଦେଇ ମୋର ବିଦାୟ। ମୁଁ ଟିକେଲାଲ ସାହୁ କଳାହାଣ୍ଡି ବିଜୁ ଜନତା ଦଳ ସେକ୍ରେଟାରୀ। ମୁଁ ଆଗାମୀ ନୂତନ ବର୍ଷ 2022 ପାଇଁ କଳାହାଣ୍ଡିବାସୀ ସମସ୍ତଙ୍କୁ ଅନ୍ତର ସହିତ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ବିଶେଷ କରି ଭବାନୀପାଟଣା ସଦର ଜିଲ୍ଲା ପରିଷଦ ଜୋନ୍ ନମ୍ବର 4 ସମସ୍ତ ମା ଭଉଣୀ ପ୍ରତ୍ୟେକ ଭୋଟର୍ସକୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଆଗକୁ କେମିତି ଆମେ ଓମିକ୍ରନକୁ ଲଢ଼ିବା ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଧୈର୍ଯ୍ୟ ସହିତ ଆଗକୁ ସତର୍କତା ଅବଲମ୍ବନ କରି ଆମ ଜୀବନକୁ ଅତିବାହିତ କରିବା ସେଥିପାଇଁ ଆପଣଙ୍କୁ ପୁଣି ଥରେ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ କଳାହାଣ୍ଡିବାସୀଙ୍କୁ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ କେମିତି ଉପହାର ସ୍ୱରୂପ 36 ଜୋନ୍ରେ ଜିତେଇ କରି ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ତାଙ୍କୁ ଉପହାର ଦେଇକରି ସଫଳ ମଣ୍ଡିତ ହେବା ସେଥିରୁ କହି ମୁଁ ଆପଣଙ୍କୁ ପୁଣି ଥରେ ଶୁଭେଚ୍ଛା ଦେଇ ମୋର ବିଦାୟ।